ଗୋଟେ ସାନ ସହରରେ ଗୋଟେ ଗରିବ ଦୋକାନଦାର ଥିଲା, ଯିଏ ବହୁତ ବଡ଼ ବିଜନେସମ୍ୟାନରୁ ଲୋନ୍ ନେଇଥିଲା। ସେ ଲୋନ୍ ଦେଇଥିବା ଲୋକ ବହୁତ ବୁଢ଼ା ଆଉ ଖରାପ ଭାବର ବ୍ୟକ୍ତି ଥିଲା। ସେ ଦୋକାନଦାରର ଝିଅକୁ ଖରାପ ଦୃଷ୍ଟିରେ ଦେଖୁଥିଲା। କେତେ ସମୟ ପରେ ଦୋକାନଦାରର ବେପାର ଭଲ ଚାଲୁନଥିଲା ଆଉ ସେ ଲୋନ୍ ଫେରାଇ ପାରୁନଥିଲା। ସେଥିପାଇଁ ସେ ବଡ଼ ବିଜନେସମ୍ୟାନ୍ ଗୋଟେ ସ୍ୱାର୍ଥ ରଖିଲା, ଯେଉଁଥିରେ ତାହାର ପୂରା ଉଧାର ଶେଷ ହେଇଯିବ। ସର୍ତ୍ତ ଏହା ଥିଲା କି ଯଦି ସେ ତାର ଝିଅକୁ ସେ ବଡ଼ ବିଜନେସମ୍ୟାନ୍ ସହିତ ବିବାହ କରିଦେବ, ତେବେ ସେ ଲୋନ୍କୁ କ୍ଷମା କରିଦେବ। ମାତ୍ର ଏ ସର୍ତ୍ତ ଶୁଣିକି ସେ ଗାଁର ଲୋକମାନେ ବହୁତ ରାଗିଗଲେ। ତେବେ ସେ ବିଜନେସମ୍ୟାନ୍ ଗୋଟେ ନୂଆ ପ୍ରସ୍ତାବ ଆଣିଲା। ସେ କହିଲା, ମୁଁ ଗୋଟେ ବ୍ୟାଗ୍ରେ ଦୁଇଟି ପଥର ରଖିବି। ଗୋଟେ ପଥର ଧଳା ଥିବ ଆଉ ଗୋଟେ ପଥର କଳା ଥିବ। ଏହି ଦୋକାନଦାରର ଝିଅ ଏହି ବ୍ୟାଗ୍ରୁ ଗୋଟେ ପଥର କାଢ଼ିବାକୁ ପଡ଼ିବ। ଯଦି ସେ ଧଳା ପଥର କାଢ଼ିଲା, ତେବେ ମୁଁ ଆଙ୍କର ପୂରା ଉଧାର କ୍ଷମା କରିଦେବି। ମାତ୍ର ଆଙ୍କେ କଳା ପଥର କାଢ଼ିଲେ, ତେବେ ମୋତେ ବିବାହ କରିବାକୁ ପଡ଼ିବ ଆଉ ମୁଁ ଲୋନ୍ କ୍ଷମା କରିଦେବି। ଏବେ ଯେଉଁ ବି ପଥର କାଢ଼ିବେ, ଏହା ଆଙ୍କର ଭାଗ୍ୟ। ଏହି କଥା ଲୋକମାନଙ୍କୁ ଟିକେ ଅଲଗା ଲାଗିଲା, ମାତ୍ର ଲୋକମାନେ ମାନିନେଲେ। ସେ ବୁଢ଼ା ଟିକେ ଆଗକୁ ଗଲା ଆଉ ସେଠାରୁ ଦୁଇଟି ପଥର କାଢ଼ିଲା। ମାତ୍ର ଯେତେବେଳେ ସେ ପଥର କାଢ଼ୁଥିଲା, ସେତେବେଳେ ଦୋକାନଦାରର ଝିଅ ଦେଖୁଥିଲା କି ଦୁଇଟି କଳା ପଥର କାଢ଼ିଲା ଆଉ ସେ ବ୍ୟାଗ୍ରେ ରଖିଦେଇଛି। ଏବେ ସେ ଝିଅ ପାଖରେ ତିନୋଟି ଅପସନ୍ ଅଛି। ପ୍ରଥମ ହେଉଛି କି କେଉଁ ବି ପଥରକୁ କାଢ଼ିବା ମନା କରିଦେବ। ଦ୍ୱିତୀୟ, ସେ ଦୁଇଟି ପଥରକୁ କାଢ଼ିକି ସେ ବିଜନେସମ୍ୟାନକୁ ଗାଁ ସାମ୍ନାରେ ଲଜ୍ଜିତ କରାଇବ, ମାତ୍ର ଏହାଦ୍ୱାରା ତାହାର ବାପାର ଲୋନ୍ କ୍ଷମା ହେବ ନାହିଁ। ତୃତୀୟ, ସେ କେଉଁ ବି ପଥରକୁ ଉଠାଇବ ଆଉ ନିଜକୁ ପରିତ୍ୟାଗ କରିବ ଆଉ ତାର ବାପାକୁ ସ୍ୱାଧୀନ କରିଦେବ। ସେ ଝିଅ ବେଶୀ ଭାବିଲା ପରେ ସେ ବହୁତ ଡରିକି ସେ ଗୋଟେ ପଥରକୁ କାଢ଼ିଲା। ମାତ୍ର ସେ କାଢ଼ିବା ଆଗରୁ ପଥର ହାତରୁ ଖସିଗଲା ଆଉ ସେ ପଥର ତଳେ ଅନ୍ୟ ପଥର ସହିତ ହଜିଗଲା। ସେ ଝିଅ କହିଲା, କ୍ଷମା କରନ୍ତୁ, ଭୁଲରେ ଖସିଗଲା। ମାତ୍ର ଏବେ ଆମେ କେମିତି ଜାଣିବା କେଉଁ ପଥର କେଉଁଟା ଥିଲା? ଏହାକୁ ଜାଣିବା ଭଲ ଉପାୟ ହେଉଛି ଆମେ ବ୍ୟାଗ୍ରେ ଦେଖିବା କେଉଁ ପଥର ବଳିଛି। ତେବେ ଆମକୁ ଜଣାପଡ଼ିବ କି ମୁଁ କେଉଁ ପଥର କାଢ଼ିଥିଲି। ସେଇ ବ୍ୟାଗ୍ରେ ଥିବା ପଥର ତ କଳା ହିଁ ଥିଲା। ଯେମିତିକି ସେ ବିଜନେସମ୍ୟାନ୍ ଲୋକଙ୍କ ଆଗରେ ନିଜକୁ ଲଜ୍ଜିତ କରିବା ପାଇଁ ଚାହୁଁନଥିଲା, ସେଥିପାଇଁ ସେ ବି ମାନିନେଲା ଝିଅ ଧଳା ପଥର ହିଁ କାଢ଼ିଥିଲା ବୋଲି। ଆଉ ଏମିତି ସେ ଝିଅର ବାପାର ଉଧାର କ୍ଷମା ହେଇଗଲା। ଏହାରୁ ଜଣାପଡ଼ୁଛି ଆମେ କିଛି ବି ପରିସ୍ଥିତିରୁ ବାହାର ହୋଇପାରିବା ଟିକେ ଅଲଗା ଭାବିକି, ଆଉ ନିଜ ପାଇଁ ଏମିତି ବିକଳ୍ପ ତିଆରି କରିବାକୁ ପଡ଼ିବ ଯେଉଁଟା ଆମ ପାଇଁ ଭଲ ହେବ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲନ୍ତୁ ନାହିଁ।